ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଗତ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଝାଡ଼ଦୀପ ପ୍ରଜ୍ୱଳନରେ ଭକ୍ତଙ୍କ ସମାଗମ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ ବିନା କଟକଣାରେ ଜୋରନ୍ଦା ମେଳା ଆୟୋଜନ ହେଉଥିବାରୁ ଏବେ ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ଥ ଓ ସନ୍ନ୍ୟାସୀମାନଙ୍କୁ ମହିମା ଗାଦିରେ ଦେଖିବାକୁ ମିଳୁଛି। ଆଜି 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପ୍ରାପ୍ତ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଯାଇଛି। ଆଜି ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ଅପରାହ୍ନ 5:30ରେ ଚାରିଦ୍ୱାରରେ ଝାଡ଼ଦୀପ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓ ଏହି ମେଳାରେ କିଛି ପର ଉପକାରୀ ସମାଜସେବୀମାନଙ୍କୁ ଦେଖିବାକୁ ମିଳିଛି। ସେମାନେ ଢେଙ୍କାନାଳ ଜିଲ୍ଲାର କାବେରା ଗ୍ରାମ ପଞ୍ଚାୟତର କିଛି ଯୁବକ ଓ ଭଦ୍ରକ ଜିଲ୍ଲାର ବାସୁଦେବପୁରର ରକ୍ତତୀର୍ଥ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆଜି ନିରାଶ୍ରୟ ଲୋକମାନଙ୍କ ପାଇଁ ଖାଦ୍ୟ ଓ ଜଳର ବ୍ୟବସ୍ଥା କରିଥିଲେ ଓ ସାଧୁ ସନ୍ନ୍ୟାସୀମାନଙ୍କ ପାଇଁ ସେବାରେ ଲାଗି ପଡ଼ିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଯେହେତୁ ରଥତୀତ ଫାଉଣ୍ଡେସନ ଏତେ ବିଶାଳ ଗୋଟେ ଫାଉଣ୍ଡେସନ ବନେଇଛି, ନିହାତି ଗରିବ ଲୋକମାନଙ୍କୁ ଖାଦ୍ୟ ଶୁଖିଲା ଖାଦ୍ୟ ଦେଇପାରୁଛି, ପାଣି ଦେଇପାରୁଛି, ଏଥିଯୋଗୁଁ ରକ୍ତତୀର୍ଥ ଫାଉଣ୍ଡେସନକୁ ଆମକୁ ଅନେକ ଅନେକ ଧନ୍ୟବାଦ। ମୁଁ ଏବେ ନୂଆ ଦେଖୁଛି, ଆମ ଘର ହେଉଛି କାବରା, ଆଉ ଆମେ ଏବେ ନୂଆ ଦେଖୁଛୁ ଏଇ ରକ୍ତତୀର୍ଥ ଫାଉଣ୍ଡେସନ। ଆମେ ଦେଖିକିରି ଆସି ସେଠି ଦେଖୁଥିଲୁ ଯେ ଏଇଟା ବହୁତ ଆନନ୍ଦିତ ହେଉଛି, ବହୁତ ଭଲ ହେଉଛି। କାବେରାରୁ କାହ୍ନୁଚରଙ୍କ ଚରଣରୁ ଏ କାର୍ଯ୍ୟକ୍ରମ ଭଲରେ ଚାଲିଛି, ଆଉ ବହୁତ ଭଲ ବି ଆଗକୁ ଭବିଷ୍ୟତକୁ ହେବ। ମୋ ନାଁ ହେଉଛି ସାଇ ବାଦଲ, ମୁଁ ରକ୍ତତୀର୍ଥ ଫାଉଣ୍ଡେସନର ପ୍ରତିଷ୍ଠାତା। ମୁଁ ଆଜି ଆସିଥିଲି ଜୋରନ୍ଦା ମାଘ ମେଳାକୁ ମାନେ କିଛି ସାହାଯ୍ୟ କରିବା ପାଇଁ ଲୋକଙ୍କୁ, ବାସ୍ ମୋତେ ଭଲ ଲାଗିଲା। ଭାଇମାନେ ମୋତେ ବହୁତ କୋପରେସନ୍ କଲେ, ଏ ବଡ଼ ଭାଇ ଆମକୁ ସପୋର୍ଟ କଲେ, ବାସ୍ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଅସହାୟ ଲୋକଙ୍କୁ ଆମେ କିଛି ଦେଇପାରୁଛୁ, ଆଗକୁ ଆଶା ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ଜୋରନ୍ଦା ମେଳା ମାନେ ଚାଲିବ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, ଯେଉଁ ମାଘ ମେଳାରେ ଆମର ବଡ଼ ଭାଇ ଭଦ୍ରକରୁ ଆସିଛନ୍ତି ରକ୍ତ ସେବା ରକ୍ତତୀର୍ଥ ଫାଉଣ୍ଡେସନରୁ, ତାଙ୍କର ସାହାଯ୍ୟ ସହଯୋଗ ଆମର ଆମ ଜୋରନ୍ଦା ଅନ୍ତର୍ଗତ ଆମ ପାଖରେ ଗୋଟେ ଛୋଟ ଗାଁ ଅଛି କାବେରା ଗାଁ, ସେ ଗ୍ରାମର ସଭାପତି ଚିତ୍ତରଞ୍ଜନ ମହାନ୍ତି ଏବଂ ଦାଦା ଆମର ଠକ ଦାଦା ଆସିଛନ୍ତି, ଏବଂ ଆମର ହେମନ୍ତ ବାବା ଓ ଆମର ସବୁ ପିଲାମାନେ ଆମର ସ୍ୱେଚ୍ଛାସେବୀ ପିଲାମାନେ ବି ସବୁ ଆସିଛନ୍ତି। ଆଜି ଆମେ ଯାତ୍ରାରେ ଏମିତି ମାଘ ମେଳା ବିଶ୍ୱ ପ୍ରସିଦ୍ଧ ମାଘ ମେଳାରେ ଆମେ କିଛି ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛୁ, ଏବଂ ତୀର୍ଥ ଯେଉଁମାନେ ଆସିଛନ୍ତି ଯାତ୍ରୀମାନେ ତାଙ୍କ ପାଇଁ ବି କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛୁ, ଏବଂ ଏହି ସେବାରେ 3 ଦିନ କାଳ ସମ୍ପୂର୍ଣ୍ଣ ଶୁଖିଲା ଖାଦ୍ୟ ଏବଂ ଜଳଦାନ ଏବଂ କିଛି ସାଧୁସନ୍ତଙ୍କର ସେବା ପାଇଁ ଆମ୍ବୁଲାନ୍ସଟେ ବି ରଖିଛୁ। ଏହିପରି ସେବା ଆଗାମୀ ଦିନରେ ଆହୁରି ଭଲ ଭଲ ଆଗକୁ କେମିତି ଭଲ ହେବ ସେ ବ୍ୟବସ୍ଥା ବି କରୁଛୁ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ୍ ଟିଭି।